କିଛି ବି କରିପାରେ। ମୁଁ ସେଠୁ ଦୌଡ଼ିକି ମୋ ଛୁଆ ପିଲାଙ୍କୁ ନେଇକି ଦୌଡ଼ିକି ଆସିକି ମୁଁ ସେ ନନାକୁ ଧରିବା ପାଇଁ ଚେଷ୍ଟା କଲି। ନନା ତାଙ୍କର ରାଗରେ ଥିଲେ, କହିଲେ ନାହିଁ ମୁଁ ଯିବି। ସେ ତାପରେ ସିଏ ଗଲାବେଳକୁ ସିଏ ତାପରେ ମୁଁ ତାଙ୍କ ପଛକୁ ଦୌଡ଼ିଗଲାବେଳକୁ ସେ ତାକୁ ମାନେ ହାତକୁ ହାଣି ସାରିଲାଣି। ମୁଁ ଯେମିତି ଦେଖିଲି ମାନେ ପ୍ରତାପ ପଡ଼ିଛି ଏବଂ ସମ୍ପୂର୍ଣ୍ଣ ରକ୍ତାକ୍ତ, ସେଠୁ ମୁଁ ଯେମିତି ଯାଇଛି ମୋତେ ସେ ପ୍ରଫୁଲ୍ଲ ଗୋଟେ ଚୋଟ ପକାଇଲା। ମୋର ଡାହାଣ ପଟୁ ଗୋଟେ ଚୋଟ ଏତେ ଜୋରରେ ମାରିଲା ଯାହାଫଳରେ ବ୍ଲଡ଼ ପ୍ରଚୁର ପରିମାଣରେ ବ୍ଲଡ଼ ବାହାରିଲା। ସତେ ଯେପରି ମାନେ ପାଣି ଢାଳି ହେଲା ଭଳିଆ ମୁଁ ତାକୁ ହାତରେ ସେଟାକୁ ମାଡ଼ି ବସିକି ଧରିଲି ଏବଂ ସେହି ସମୟରେ ପୁନରାୟ ମୋର ବାଁ ପଟରେ ପୁଣି ଗୋଟେ ଚୋଟ ପକାଇଲା।